ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଆପଣଙ୍କୁ ପାୱାର ମୋଟିଭେସନ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଦୋସ୍ତ, ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ସୀତାଙ୍କ ମୁଦି ବିଷୟରେ ଆଲୋଚନା କରିବା। ଇଏ ସେଇ ମୁଦି ଯିଏକି ଶେଷନାଗଠାରୁ ସୀତାମାତାଙ୍କ ପାଖରେ ପହଞ୍ଚିଥିଲା। ତାପରେ ସେଇ ମୁଦିର କ'ଣ ହେଲା? ତ ଶ୍ରୀରାମ ଯେତେବେଳେ ବନବାସ ଯାଉଥିଲେ, ରାସ୍ତାରେ ଗୋଟେ ଡଙ୍ଗାରେ ବସି ନଦୀ ପାର ହୋଇଥିଲେ ଆଉ ସେଇ ଡଙ୍ଗା ଚାଳକକୁ ଗୋଟେ ମୁଦି ଦେଲେ। କିନ୍ତୁ ସେଇ ଡଙ୍ଗାବାଲା ମୁଦି ନେବା ପାଇଁ ମନା କରିଦେଲା। ନିୟମ ଅନୁସାରେ ଦେବୀ ସୀତା ଗୋଟେ ଥର ମୁଦି ହାତରୁ କାଢ଼ିଦେଲେ ପୁଣି କେବେ ନିଜ ହାତରେ ଧାରଣ କରନ୍ତିନି। ଆଉ ସେଇ କାରଣରୁ ସେଇ ମୁଦିକୁ ଭଗବାନ ରାମ ଧାରଣ କରିଥିଲେ। ବନବାସ ସମୟରେ ଯେବେ ରାବଣ ଦ୍ୱାରା ସୀତାଙ୍କର ଅପହରଣ ହେଲା, ତେବେ ଦେବୀ ସୀତାଙ୍କୁ ଖୋଜିବା ପାଇଁ ବାହାରିଥିବା ରାମ ଏବଂ ଲକ୍ଷ୍ମଣଙ୍କୁ ଆଘାତ ଅବସ୍ଥାରେ ଜଟାୟୁ ମିଳିଲା, ଯିଏ ସୂଚନା ଦେଲା କି ଦେବୀ ସୀତାଙ୍କର ଅପହରଣ ଲଙ୍କାପତି ରାବଣ କରିଛି। ଆଉ ଦେବୀ ସୀତାଙ୍କୁ ରାବଣଠାରୁ ମୁକ୍ତ କରିବା ପାଇଁ ଚେଷ୍ଟା କରି ରାବଣ ହାତରେ ମୋର ଏ ଆଘାତ ହୋଇଛି। ରାମ ଏବଂ ଲକ୍ଷ୍ମଣ ସୀତାଙ୍କୁ ମୁକ୍ତ କରିବା ପାଇଁ ଲଙ୍କା ଆଡ଼କୁ ଚାଲିବାକୁ ଲାଗିଲେ। ଆଉ ସେହି ରାସ୍ତାରେ କିଷ୍କିନ୍ଧା ପର୍ବତଠାରେ ତାଙ୍କର ଭେଟ ହନୁମାନ ଆଉ ସୁଗ୍ରୀବଙ୍କ ସହ ହେଲା। ଯେବେ ତାଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହେଲା, ତେବେ ସୁଗ୍ରୀବ ଭଗବାନ ରାମଙ୍କୁ ନିଜର ଭାଇ ବାଳି ବିଷୟରେ କହିଲେ। ତ ଭଗବାନ ରାମ ବାଳିର ବଧ କରିକି ସୁଗ୍ରୀବଙ୍କୁ ରାଜ୍ୟ ଦେଲେ। ରାଜା ବନିଯିବା ପରେ ସୁଗ୍ରୀବ ନିଜର ବାନର ସେନାକୁ ସୀତାଙ୍କୁ ଖୋଜିବା ପାଇଁ ପଠାଇଲେ। ଆଉ ଏହି ସେନାର ନେତୃତ୍ୱ ହନୁମାନ କରୁଥିଲେ। କିନ୍ତୁ ସଙ୍କଟରେ ପଡ଼ିକି ହନୁମାନ ଭଗବାନ ରାମଙ୍କୁ ପଚାରିଲେ କି ସୀତା ମାତାଙ୍କୁ ମୁଁ କେମିତି ବିଶ୍ୱାସ ଦେବି କି ମୁଁ ଆପଣଙ୍କର ଦୂତ ବୋଲି? ତେବେ ସେତେବେଳେ ଭଗବାନ ରାମ ସେହି ମୁଦିକୁ ହନୁମାନଙ୍କୁ ଦେଲେ ଆଉ କହିଲେ କି ଦେବୀ ସୀତା ଯେତେବେଳେ ମୁଦିକୁ ଦେଖିବେ ତ ତାଙ୍କୁ ବିଶ୍ୱାସ ହେଇଯିବ କି ତୁମକୁ ମୁଁ ହିଁ ପଠାଇଛି। ଆଉ ଏମିତି ହିଁ ହେଲା। ହନୁମାନ ଅଶୋକ ବାଟିକାରେ ପହଞ୍ଚିବା ପରେ ମୁଦିକୁ ଦେଖିକରି ଦେବୀ ସୀତା ଜାଣିପାରିଲେ କି ଏ ହନୁମାନ ଭଗବାନ ରାମଙ୍କର ହିଁ ଦୂତ। ଯେତେବେଳେ ରାବଣ ତା'ର ସ୍ୱର୍ଣ୍ଣ ଲଙ୍କାକୁ ଜଳାଇ କରି ହନୁମାନ ଫେରିଯିବାକୁ ବାହାରିଲେ, ତେବେ ସୀତାଙ୍କୁ ବି ସେଇ ପ୍ରଶ୍ନ କଲେ କି ମୁଁ ଭଗବାନଙ୍କୁ କେମିତି ବିଶ୍ୱାସ ଦେବି କି ମୋର ଆପଣଙ୍କ ସହ ସାକ୍ଷାତ ହୋଇଛି ବୋଲି? ତେବେ ଦେବୀ ସୀତା ଚୂଡ଼ାମଣି ହନୁମାନଙ୍କୁ ଦେଲେ। ଯେତେବେଳେ ହନୁମାନ ଫେରିଆସିଲେ ଆଉ ଚୂଡ଼ାମଣି ଦେଖାଇ କହି କି ସୀତା ମାତା ସୁରକ୍ଷିତ ଅଛନ୍ତି ଆଉ ମୁଁ ତାଙ୍କୁ ଭେଟ କରିକି ଆସିଛି, ତେବେ ଚୂଡ଼ାମଣି ଦେଖି ଭଗବାନଙ୍କୁ ବିଶ୍ୱାସ ହେଲା। ଆଉ ତାପରେ ରାବଣକୁ ବଧ କରି ଦେବୀ ସୀତାଙ୍କୁ ସେଠାରୁ ମୁକ୍ତ କଲେ। ତ ଦୋସ୍ତ, ଏସବୁ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଦୋସ୍ତ, ଏମିତି ବିଷୟରେ ଯଦି ଆପଣ କିଛି ଅଧିକ ଜାଣିଛନ୍ତି, ତାହେଲେ ମୋ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ। ଜୟ ଶ୍ରୀକୃଷ୍ଣ।